ଶିବ ପୁରାଣ। ତ୍ରିପୁରାସୁର ବରପ୍ରାପ୍ତି ଉତ୍ପାତ ଯୋଗୁଁ ଶିବଙ୍କର କର୍ତ୍ତୃତ୍ୱ ବଧର ଅବଶିଷ୍ଟାଂଶ। ଯୁଦ୍ଧ କରିବାର ପାଇଁ କର ଆୟୋଜନ, ସଦାଶିବ କହନ୍ତି ଯେ ସର୍ବଦେବ ଶୁଣ। ଏସନ କହିଣ ଅନ୍ତର୍ଧ୍ୟାନ ହେଲେ ହର, ଦେବେ ସକଳ ଚଳିଲେ ତହିଁ ସ୍ୱର୍ଗପୁର। ବୈକୁଣ୍ଠେ ରହି ସ୍ୱର୍ଗେ ଗଲେ ଦେବଗଣ, ଏଠାରୁ ଯାହା ଘଟିଲା ଶୁଣ ମୁନିଗଣ। ବିଷ୍ଣୁ ପୃଥ୍ୱୀକୁ ଯେ ଏକ ଚକ୍ର ଯେ କରିଲ, ମହାରୁଦ୍ର ମୂରତି ଯେ ତହିଁରେ ସ୍ଥାପିଲ। ଚନ୍ଦ୍ର ସୂର୍ଯ୍ୟ ଚକ ପୃଥ୍ୱୀ ରଥ ଯେ ହୋଇଲା, ରଥର ପାର୍ଶ୍ୱରେ ରହି ସର୍ବଦିଗେ ପାଳେ। ସପତ ଋଷି ଯେ ଧ୍ରୁବ ଏକତ୍ର ହୋଇଲେ, ରଥ ଉପରେ ଚିରାଳ ରୂପରେ ରହିଲେ। ନାଗମାନେ ରଜ୍ଜୁ ହୋଇଲେ ଯେ ତତ୍କାଳ, ଦିଗମାନେ ଟେରା ବାଡ଼ ହୋଇଲେ ରଥର। ଯୁଦ୍ଧର ସରଞ୍ଜାମ ସର୍ବସଜାଡ଼ିଣ, ସକଳ ଯୁଦ୍ଧ କ୍ଷେତ୍ରକୁ କରିଲେ ଗମନ। ବାଜିଲା ମୃଦଙ୍ଗ କଂସାଳ ଯେ ବୀଣା ସ୍ୱନ, ନଭବୃଷ୍ଟି ହେଲା ସୁବର୍ଣ୍ଣର ଯେ କୁସୁମ। କୋଟିଏ ଭାସ୍କର ଜିଣି ତେଜ ପ୍ରଭୁଙ୍କର, 10 କୋଟି କର ଯେତି ସହିତ ସୁନ୍ଦର। କନ୍ଧରେ ଗଜ ଚର୍ମ ଦୋସଡ଼ା ଅଟଇ, ଅସ୍ଥିମାଳମାନ ତାଙ୍କ କଣ୍ଠରେ ଶୋଭଇ। ନୀଳକଣ୍ଠ ତ୍ରିନୟନ ରୂପ ଭୟଙ୍କର, ଜିହ୍ୱା ଲହ ଲହ କରି ଗର୍ଜନ ଫୁକାର। ଦେବଗଣକୁ କହନ୍ତି ତହିଁ ଯେ ଈଶାନ, ଏ ରୂପ ମୋହର ହେବ ତ୍ରିପୁର ନାଶନ। ନିଜେ ଧାତା ସାରଥି ଯେ ସେହି ରଥରେ, ନିଶାଚର ବଦ୍ଧ ହେବ କ୍ଷଣକ ମଧ୍ୟରେ। ଧନୁଶର ଧରି ହର ହୋଇଲେ ବାହାର, ଦେଖି ଦେବଗଣ ହେଲେ ଆନନ୍ଦ ପାର। ଧନୁଶର ଧରି ହର ହୋଇଲେ ବାହାର, ଦେଖି ଦେବଗଣ ହେଲେ ଆନନ୍ଦ ପାର। ରୁଦ୍ରଧନୁରେ ଯେ ଦହୁଁ ଯୋଚିଣା ଯେ ଗୁଣ, ତ୍ରିପୁର ସୁର ଆସି କ୍ରୋଧେ ଗରଜିଣ। ତ୍ରିପୁର କହଇ ଦେଖି ରୁଦ୍ର ଅବତାର, କହେ କେଉଁଠି ଯେ ଘର କହ ଆରେ ତୋର। ଶକ୍ତି ଯେବେ ଅଛି ଆସି କର ତୁ ସମର, ନୋହିଲେ ପରାଣ ଘେନି ବିଜେ ଆଜି ତୋର। କହନ୍ତି ସାନ ଶୁଣ ଆରେ ଯା ତୁ ଧାନ, ମୋହର ହସ୍ତରେ ହେବ ତୋହର ମରଣ। ଶୁଣି ଦୈତ୍ୟ ଯେ କହଇ ସୂର୍ଯ୍ୟ ନିଶା କର, ପବନ ନୈଋତ ତୋର ବରୁଣ କୁବେର। ସମସ୍ତେ ହାରିଲେ ସଙ୍ଗ ତରେ ଯେ ମୋହର, ଶୁଣି ଦୈତ୍ୟ ଯେ ବଚନ ହସିଲେ ଶଙ୍କର। ଚନ୍ଦ୍ର ସୂର୍ଯ୍ୟ ବରୁଣ ନଳ ଯେନୁ ହଇ, ମୁଁ ତୋହର କାଳ ଯମ ମନେ ରଖ ତୁହି। ମୁଁ ତୋହର କାଳ ଯମ ମନେ ରଖ ତୁହି। ସଦାଶିବଙ୍କ ବଚନ ଶୁଣିଣ ତ୍ରିପୁର, କ୍ରୋଧରେ ପର ଜ୍ୱଳି ଉଠିଲା ତତ୍କାଳ। ଧନୁରେ ଭରି ଦଇତ ତୀକ୍ଷ୍ଣ ଶରମାନ, ସଦାଶିବଙ୍କ ଉପରେ କରିଲା ପ୍ରହାର। ପୁନରପି ଦେଖିଲା ଯେ ଲକ୍ଷେକ ଶହେ ଶର, ରୁଦ୍ରଙ୍କ ତେଜରେ ଜଳି ଗଲେ ଅସ୍ତ୍ରମାନ। ସଦାଶିବଙ୍କ ଉପରେ କରିଲା ପ୍ରହାର, ପୁନରପି ଦେଖିଲା ଯେ ଲକ୍ଷେକ ଯେ ଶର।